পরবর্তী সমস্ত কার্য তুমি সাহায্য কর প্রভু। অভিষেক ইব্রুরে বহুত শব্দ রয়েছে অভিষেক পাই, কিন্তু গোটিয়ে শব্দ ইব্রুরে প্রচুর মানে প্রচুরতা ভাবে প্রকাশ পাউছি মাসা, MASAH, মাসা। The root meaning এই মাসা শব্দটা মেসাইহা শব্দরু আসিছে। এই যে মাসার ডেফিনেশন দ্য মিনিং হচ্ছে স্প্রেড a liquid on something, কৌশি তরল পদার্থকু গোটিয়ে বস্তু উপরে ছিঞ্চি দেবা বা বিস্তারিত করে দেবা। ଆଉ କେତୋଟି ପଣ୍ଡିତ ମାନେ ଲେଖନ୍ତି commentators, the masa is to consecrate, ପବିତ୍ର ପବିତ୍ର ବୋଲି ଲୋକମାନଙ୍କ ମଧ୍ୟରେ ଘୋଷଣା କରିବା। It is a day to declare something is holy, completely ready for the kingdom of God. প্রিয় মণ্ডলী, প্রিয় পরমেশ্বরଙ୍କ ভক্ত ଲୋକମାନେ, ଏତେବେଳେ ମାସା এই ଅଭିଷେକ ଶବ୍ଦଟା ମୁଁ ତିନୋଟି ବିଷୟ ମୁଁ କହିବି ଆପଣମାନଙ୍କୁ। ପଢନ୍ତୁ ଝିଅ କିଏ ହେଲେ ଜଣେ ପ୍ରଥମ ସାମୁଏଲ ତାର 16ର 3 ପଦଟିଏ ପଢନ୍ତୁ। ପୁଣି ତୁମ୍ଭେ ଆମ୍ଭ ପାଇଁ ତାହାକୁ କଣ କରିବା? ଅଭିଷେକ କରିବା। କା ପାଇଁ? କା ପାଇଁ? ଆମ୍ଭ ପାଇଁ। କିଏ କହନ୍ତି? ସୈନ୍ୟାଧିପତି ସଦାପ୍ରଭୁ। ମନେ ରଖନ୍ତୁ, କା ପାଇଁ? ସୈନ୍ୟାଧିପତି ସଦାପ୍ରଭୁଙ୍କ ପାଇଁ ଅଭିଷେକ କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ଆଦେଶ ଦେଉଛନ୍ତି। ଆମ୍ଭେ ଯାହାକୁ କହିବୁ ତାହାଙ୍କୁ ଆମ୍ଭ ନିମନ୍ତେ, ଆମ୍ଭ ନିମନ୍ତେ ମାନେ unto me, କୌଣସି ବିଷୟ ନିମନ୍ତେ ନୁହେଁ, କୌଣସି କଥା ନିମନ୍ତେ ନୁହେଁ, କୌଣସି ଅନ୍ୟାନ୍ୟ ଜାଗତିକ କାର୍ଯ୍ୟ ନିମନ୍ତେ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଆମ୍ଭ ନିମନ୍ତେ ତୁମ୍ଭେ ଅଭିଷେକ କରିବ। ପରମେଶ୍ୱର ଯେତେବେଳେ ଅଭିଷେକୀୟ କାର୍ଯ୍ୟ କରିବା ପାଇଁ ବାଇବଲ ଇତିହାସରେ ପ୍ରକାଶ ପାଇଛି, ପରମେଶ୍ୱର ସର୍ବଦା କହନ୍ତି ଆମ୍ଭ ନିମନ୍ତେ। That means to consecrate for the special task for the King of Kings, for his kingdom. ଏଥିପାଇଁ ଗୀତ 115ର 105ର 15ଟି ପଢନ୍ତୁ ଝିଅ। ଆମ୍ଭ ଅଭିଷିକ୍ତ ମାନଙ୍କୁ, ଆମ୍ଭ ଅଭିଷିକ୍ତ ମାନ ବସନ୍ତୁ, ଆମ୍ଭ ଅଭିଷିକ୍ତ ମାନଙ୍କୁ ସ୍ପର୍ଶ କର ନାହିଁ। ଦେଖନ୍ତୁ ପରମେଶ୍ୱର ବାକ୍ୟ ଏଠି ଦାବି କରି କହୁଛନ୍ତି କାହାର ଅଭିଷେକ? କାହାର ଅଭିଷିକ୍ତ? କାହାର ଅଭିଷିକ୍ତ? ସଦା ପ୍ରଭୁଙ୍କର। ସେ ପ୍ରକାଶ କରି କରୁଛନ୍ତି ଯାହାକୁ ଆମ୍ଭ ନିମନ୍ତେ ଅଭିଷେକ କରିବ ସେ ଆଜିଠୁ ଆମ୍ଭର ବୋଲି ନାମିତ ହବ। ହାଲେଲୁୟା। ଆଜିଠୁ ସେ ଆମ୍ଭର କାର୍ଯ୍ୟ ପାଇଁ ବୋଲି ଜଗତରେ ଚହଳ ପଡିବ। ଆଜିଠୁ ଆମ୍ଭର କାର୍ଯ୍ୟ ପାଇଁ ବୋଲି ସେଇ ବ୍ୟକ୍ତି ଦେଶ ବିଦେଶରେ ଖ୍ୟାତ ହବ। ଏଥିପାଇଁ ସେ କହିଲେ ଆମ୍ଭର ଅଭିଷିକ୍ତକୁ ତୁମେ କଣ କରିବ ନାହିଁ? ସ୍ପର୍ଶ କରିବ ନାହିଁ। ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆଜିର ଏହି ଦିବସ ମନୁଷ୍ୟ ନିମନ୍ତେ ନୁହେଁ,
ଆଜିର ଏହି ଦିବସ ଜଗତର ଅଧିପତି ମାନଙ୍କ ନିମନ୍ତେ ନୁହେଁ। ଆଜିର ଏହି ଦିବସ ଜଗତର କୌଣସି ଜ୍ଞାନୀ ମାନି ସମ୍ମାନୀର କାର୍ଯ୍ୟ ନିମନ୍ତେ ନୁହେଁ। ଆଜିର ଏହି ଦିବସ ଏହି ମଣ୍ଡପ ଏହି ସଜବାଜ ଏହି ସମସ୍ତ ଶବ୍ଦ କୋଳାହଳ କୌଣସି ପ୍ରକାର ଜାଗତିକ ପ୍ରସ୍ତୁତି ନିମନ୍ତେ ନୁହେଁ। ଏହି ଦିବସ ଏହି ମଣ୍ଡପ ଏହି କୋଳାହଳ ସୈନ୍ୟାଧିପତି ସଦାପ୍ରଭୁଙ୍କ ଅନୁସାରେ ଆମ୍ଭ ନିମନ୍ତେ ଏହା ଆମେ ମନୋନୀତ କରୁଛୁ। ଆଜିଠାରୁ ଏହି ବ୍ୟକ୍ତି ଏହି ଲୋକ ଏହି ଦାସ ଆମ୍ଭର ବୋଲି ଘୋଷିତ କରାଯିବ। ହାଲେଲୁୟା ହାଲେଲୁୟା। ଆଜି ଯୁଗଳ କିଶୋର ଲିମା ପାଳକ ଆଜିଠୁ ପରମେଶ୍ୱରଙ୍କ ଲୋକ ବୋଲି ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ପବିତ୍ର ବୋଲି ଘୋଷଣା କରାଯିବେ। ତାହା ପରମେଶ୍ୱରଙ୍କର ଆଜି ଦିବସର ଉଦ୍ଦେଶ୍ୟ ଅଟେ। ତ ଏକ ପ୍ରଭୁଙ୍କ ପାଇଁ ଏଥିପାଇଁ ଏଥିରେ ଜାଗତିକ କୌଣସି ନଥିବା ଆବଶ୍ୟକ। ଦ୍ୱିତୀୟରେ ଦ୍ୱିତୀୟ ରାଜାବଳୀ 9:6 ପଢନ୍ତୁ। ଏଥିରେ ସେ ଉଠି ଗୃହ ଭିତରକୁ ଗଲେ। ତହୁ ଭବିଷ୍ୟତ ବକ୍ତା ତାଙ୍କର ମସ୍ତକରେ ତୈଳ ଢାଳି ତାଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ସଦାପ୍ରଭୁଙ୍କ ଲୋକ ଅର୍ଥାତ୍ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ। ରାଜ ଅଭିଷିକ୍ତ କଲୁ କାହା ଉପରେ? ତା ପୂର୍ବରୁ କଣ ଲେଖା ଅଛି? ଆମ୍ଭର ଲୋକମାନଙ୍କ ଉପରେ ଅର୍ଥାତ୍ ଇସ୍ରାଏଲ ଉପରେ ରାଜ ଅଭିଷିକ୍ତ କଲୁ। ପଢ ଯାଉ ଥରଟି ପଢ। ଏଥିରେ ସେ ଉଠି ଗୃହ ଭିତରକୁ ଗଲେ। ତହୁ ଭବିଷ୍ୟତ ବକ୍ତା ତାଙ୍କର ମସ୍ତକରେ ତୈଳ ଢାଳି ତାଙ୍କୁ କହିଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ସଦାପ୍ରଭୁଙ୍କ ଲୋକ ଅର୍ଥାତ୍ ଇସ୍ରାଏଲ ଉପରେ ରାଜାଭିଷିକ୍ତ କଲୁ। ଇସ୍ରାଏଲ ଉପରେ ରାଜା ଅଭିଷିକ୍ତ କଲୁ। କାହାର? ସଦାପ୍ରଭୁଙ୍କ ଲୋକ ଉପରେ ବା ଇସ୍ରାଏଲ ମାନେ ପରମେଶ୍ୱରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଲୋକମାନଙ୍କ ଉପରେ ଆଜିଠାରୁ ଆମ୍ଭେ ତୁମ୍ଭକୁ ରାଜା ଅଭିଷିକ୍ତ କଲୁ ବୋଲି ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି। ଏକ ଆମ୍ଭର ଲୋକ ବୋଲି ଆଜିଠୁ ତୁମେ ଘୋଷିତ ହବ। ଦ୍ୱିତୀୟ ଆମ୍ଭରି ଲୋକମାନଙ୍କ ପାଇଁ ବୋଲି ଆମ୍ଭେ ତୁମ୍ଭକୁ ନିଯୁକ୍ତ କଲୁ ବୋଲି ପ୍ରଭୁଙ୍କର ବାକ୍ୟରେ ଏଠି ପ୍ରକାଶ କରାଯାଉଛି। ଆଜିର ଏହି ତମ୍ବୁ ଆଜିର ଏହି ଦିନ ଆଜିର ଏହି ଦିବସ ଏହି କୋଳାହଳ ଆଜି ବ୍ୟକ୍ତିଗତ ପାଳକ ଅଭିଷିକ୍ତ ହେଉଥିଲେ ବି ପାଳକଙ୍କ ପାଇଁ ନୁହେଁ। ମୁଁ ବିଶ୍ୱାସ କରେ ଆଜି ଗ୍ରାମ ପାଇଁ ରକ୍ତରେଖିତ ମଣ୍ଡଳୀ ପାଇଁ ଆଜି ସମସ୍ତ ପୁଟାସିଂ ଗ୍ରାମର ପ୍ରତ୍ୟେକ ଭକ୍ତ ଛୋଟ ବଡ଼ ବାପା ମା ଭାଇ ଭଉଣୀଙ୍କ ପାଇଁ ଆଜି ପ୍ରଭୁଙ୍କ ଦାସକୁ ପ୍ରଭୁ ଆଜି ଅଭିଷିକ୍ତ କରି ଏଠି ରୋପଣ କରିଅଛନ୍ତି। ଆଜିଠାରୁ ତାଙ୍କ ଜୀବନ ତାଙ୍କର ଆଉ ରହିବ ନାହିଁ। ପ୍ରଭୁଙ୍କର ହୋଇ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଚଳପ୍ରଚଳ ହେବାର ଆରମ୍ଭ ହବ। ହାଲେଲୁୟା ହାଲେଲୁୟା। ଏଥିପାଇଁ ପାଉଲ କହନ୍ତି, ମୁଁ ଆଉ ମୋର ନୁହେଁ। ମୁଁ କାହାର? ମୁଁ ଖ୍ରୀଷ୍ଟଙ୍କର ଅଟେ। ଆଜି ପ୍ରିୟ ଭକ୍ତ ପରମେଶ୍ୱରଙ୍କ ଦାସଙ୍କୁ ଆଜି ପରମେଶ୍ୱର ତାଙ୍କର ନିଜର କରି ପୁଟାସିଂ ଲୋକଙ୍କ ପାଇଁ ଆଜି ସେ ଅଭିଷେକ କରିବା ପାଇଁ ଯାଉଅଛନ୍ତି। ଏଥିପାଇଁ ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ, ଅବ୍ରାହମ ଆମ୍ଭେ ତୁମ୍ଭକୁ ଆଶୀର୍ବାଦର ଆକର କରିବୁ। ଆଶୀର୍ବାଦ ନାହିଁ, ଆଶୀର୍ବାଦ କରିବୁ ବୋଲି କହିନାହାନ୍ତି। You will be the blessing, I will bless ଏମିତି କହିନାହାନ୍ତି। ଆମ୍ଭେ ତୁମକୁ ଆଶୀର୍ବାଦ କଲୁ ବୋଲି କହିନାହାନ୍ତି। ଆଜିଠାରୁ ଆମ୍ଭେ ତୁମ୍ଭକୁ ଆଶୀର୍ବାଦର ଆକର କଲୁ।
ତାମାନେ ତୁମେ ରାସ୍ତାରେ ଚାଲୁଥିଲେ ତୁମ୍ଭ ଶରୀରରୁ ତୁମ୍ଭ ପାଖରୁ ଆଶୀର୍ବାଦ ବର୍ଷିଯିବ। ତୁମ୍ଭେ ରାସ୍ତାରେ ଯାଉଥିଲେ ଲୋକମାନେ ତୁମକୁ ଦେଖି ଆଶୀର୍ବାଦର ଚିତ୍କାର କରିବେ। ତୁମ୍ଭକୁ ଦେଖି ଆଜି ଲୋକମାନେ ତୁମର ରାଜାଙ୍କର ମହିମା କୀର୍ତ୍ତନ କରିବେ। ତୁମ୍ଭକୁ ଦେଖି ଆଜି ଗ୍ରାମାଞ୍ଚଳ ସମସ୍ତେ ପରମେଶ୍ୱରଙ୍କର ମହିମା କରିବେ। କାରଣ you are not a blessing but you are the source of blessing। ତୁମ୍ଭେ ଆଶୀର୍ବାଦର ଆଖର ବୋଲି ପରମେଶ୍ୱରଙ୍କର ବାକ୍ୟ ଲେଖାଯାଏ। ପ୍ରିୟ ମଣ୍ଡଳୀ, ଆଜିର ଏହି ମଣ୍ଡପ, ଆଜିର ଏହି ସମାଗମ ତମ୍ବୁ, ଆଜିର ଏହି ସମସ୍ତ ଝୁଣ୍ଡ, ଆଜିର ଏହି ସମସ୍ତ ଏକତ୍ରୀକରଣ ପରମେଶ୍ୱର ଆମ ସମସ୍ତଙ୍କ ପାଇଁ, ଆମରି ଗ୍ରାମ ପାଇଁ, ଆମରି ମଣ୍ଡଳୀ ପାଇଁ, ତାଙ୍କରି ଭକ୍ତକୁ ଆମ୍ଭ ନିମନ୍ତେ ବଞ୍ଚିବା ପାଇଁ, ତାଙ୍କର ହୋଇ ବଞ୍ଚିବା ପାଇଁ, ପରମେଶ୍ୱରଙ୍କର ଅଭିଷିକ୍ତ ହୋଇ ବଞ୍ଚିବା ପାଇଁ ଆଜି ଏହି ଦିନରେ ସେ ଘୋଷଣା କରିବା ପାଇଁ ଯାଉଛନ୍ତି। ହାଲେଲୁୟା, ହାଲେଲୁୟା। ପ୍ରିୟ ମଣ୍ଡଳୀ, ଏଥିପାଇଁ ପାଉଲ କହୁଛନ୍ତି ତିମୋଥୀକୁ, ପଢ ଝିଅ ଟିକେ, ଦ୍ୱିତୀୟ ତିମୋଥୀ ତାର 2:15 ଟି ପଢନ୍ତୁ। ଯେବେ ଆମ୍ଭେମାନେ ଅବିଶ୍ୱସ୍ତ ହେଉ ସତ୍ୟବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ କରିବା ପାଇଁ କଣ କର? ଯତ୍ନ କର। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ହେବା ଯେତିକି ଆଶୀର୍ବାଦ, ପ୍ରଭୁଙ୍କର ହେଇ ବଞ୍ଚିବା ସେତିକି କଷ୍ଟକର ବି ଜୀବନ ଯାପନ ଅଟେ। ପାଉଲ କହିଲେ, ହେ ତିମୋଥୀ, ତୁମ୍ଭେ ଯତ୍ନବାନ ହୁଅ। କାରଣ ଲୋକଙ୍କ ଦ୍ୱାରା ମନୋନୀତ ଯଥେଷ୍ଟ ନୁହେଁ, ଲୋକଙ୍କ ଦ୍ୱାରା ବଛା ହେବା ଯଥେଷ୍ଟ ନୁହେଁ। ଲେଖା ଅଛି ପରମେଶ୍ୱରଙ୍କ ଦ୍ୱାରା, କଣ ଲେଖା ଅଛି? ପଢ ଝିଅ। ସତ୍ୟବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇ ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବା ପାଇଁ ଯତ୍ନବାନ ହୁଅ। ଈଶ୍ୱରଙ୍କ ନିକଟରେ। ମନେ ରଖନ୍ତୁ ପ୍ରିୟ ମଣ୍ଡଳୀ, ଏହି ତମ୍ବୁରେ ପରମେଶ୍ୱର ଆପଣ ଭକ୍ତ ଲୋକଙ୍କୁ, ଆପଣ ଲୋକ ଭକ୍ତ ଦାସଙ୍କୁ ଆଜି ତାଙ୍କର କରି ଆମ ମାନଙ୍କ ମଧ୍ୟରେ ସେ ରୋପଣ କରି ଘୋଷଣା କଲେ, ଘୋଷଣା କରିବା ପାଇଁ ଚାହାନ୍ତି, ଘୋଷଣା କରୁଛନ୍ତି। ଏତେବେଳେ ପରମେଶ୍ୱର ବାକ୍ୟ ପ୍ରକାଶ କରେ, ଯତ୍ନବାନ ହୁଅ, କାରଣ ତୁମେ ପରମେଶ୍ୱରଙ୍କର ବି ଅଟ, ଆଉ ତୁମେ ଆମ୍ଭ ଲୋକମାନଙ୍କ ପାଇଁ ବି ଠିଆ ହେବା ଏକ ଅଭିଷିକ୍ତ ଲୋକ ଅଟ। ତୁମ୍ଭେ ଆମ୍ଭ ନିମନ୍ତେ ମଧ୍ୟ ହସ୍ତ ଉଠାଇବ, ତୁମ୍ଭେ ଆମ୍ଭ ଲୋକମାନଙ୍କ ପାଇଁ ମଧ୍ୟ କାର୍ଯ୍ୟରତ ହେବା ବ୍ୟକ୍ତି ଅଭିଷିକ୍ତ ବ୍ୟକ୍ତି ଅଟ। ଏଥିପାଇଁ ଟୁ ବି ଆପ୍ରୁଭଡ୍ ବାଇ ଗଡ୍, ପରମେଶ୍ୱରଙ୍କ ସାନ୍ନିଧ୍ୟରେ ପରୀକ୍ଷା ସିଦ୍ଧି ହେବା ପାଇଁ ଯତ୍ନବାନ ହେବା ଦିବସ ଏହା ଅଟେ। ମନେ ରଖନ୍ତୁ, ମୁଁ ବିଶ୍ୱାସ କରେ ପ୍ରଭୁଙ୍କ ଲୋକ ହେବା ବହୁତ ସହଜ, କିନ୍ତୁ ପ୍ରଭୁଙ୍କ ଲୋକ ହୋଇ ଦିନ ପ୍ରତିଦିନ ଜୀବନ ଯାପନ କରିବା ବହୁତ କଷ୍ଟକର ଅଟେ, ବହୁତ କଷ୍ଟକର ଅଟେ। Being a Christian very easy. ରେଜିଷ୍ଟରରେ ନାଁ ଲେଖିଦେଲେ we become a Christian, right? ଚର୍ଚ୍ଚ ଯାଇ ବସି ପଡ଼ିଲେ 2 ଘଣ୍ଟା ଆମେ ଖ୍ରୀଷ୍ଟିଆନ ହେଇଗଲୁ। କିନ୍ତୁ ପ୍ରଭୁଙ୍କ ଲୋକ ହୋଇ ନିତ୍ୟ ଜୀବନ ଯାପନ କରିବା, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଋତୁ, ଦିନ ରାତି, ଦିବା ରାତ୍ର ପ୍ରଭୁଙ୍କ ଲୋକ ହୋଇ କଣ୍ଟିନ୍ୟୁଅସଲି ଲିଭ୍ କରିବା, that is not a easy things। ଏଥିପାଇଁ ପାଉଲ କହୁଛନ୍ତି ଯତ୍ନବାନ ହୁଅ, ତୁମ୍ଭର ପରୀକ୍ଷା ସିଦ୍ଧି ଆମ୍ଭ ଠାରୁ ଆସିବ। ପରମେଶ୍ୱରଙ୍କ ସାନ୍ନିଧ୍ୟରେ ତୁମ୍ଭର
सिद्धि लाभ प्रकाश हवा आवश्यक अटे पढ़ झियो टिके 20 पढ़ंतु गीत संहिता एबे मु जाणुअछि जे सदाप्रभु आपणा अभिषिक्त को उद्धार करंती से आपणा दक्षिण हस्तर त्राण शक्ति रे निज पवित्र स्वर्गरु ताहाकु उत्तर देबे लेखा अछि नाउ आई नो दैट द लॉर्ड सेव्स इज अनॉइंटेड एबे मु जाने जे सदा प्रभु आपणा अभिषिक्त को कोन करंती उद्धार करंती बिकॉज कारण अभिषिक्त कहार अटंती सदा प्रभुंकर हालेलुया बुझी पारचंती से उद्धार करिवे कारण से ताहांकर आ से निजर नुहे से आ को बंधु बांधवनकर नुहंती से सन्याधिपति सदा प्रभुंकर बोली आज घोषित होई जिवे एतिपाई सन्याधिपति सदा प्रभुंकर कहंती जे से अपना अभिषिक्तर रक्षा करिवे मानसिक हो जागतिक हो आर्थिक हो शारीरिक हो आत्मिक हो जुआड़े गले भी जहाँ जोठी रहिले भी जहाँ खाइले भी जेमिति बसंतु कि उठंतु बत्या आसु माने बन्या आसी जाओ जहाँ आसिले मध्य परमेश्वर वाक्य प्रकाश करे सन्याधिपति सदा प्रभु ताहांकर अभिषिक्तंकर रक्षा से करते बेले बेले चिंता करे अनेक लोक मु शुणी निज कान रे मोर सेवा जीवन रे आज्ञा प्रभु तांकरी सेवा कार्य पाई मते मनोनीत कले केमिति चलिबी आज्ञा केमिति रहिबी आज्ञा मोर छुआ माने दिनो दिन बढ़ुचंती काम करूना पाठ पढ़ुचंती घर नाई द्वार नाई जीवासवा पाई जानवाहन नाई केमिति करिवे आज्ञा किंतु परमेश्वर का वाक्य लेखा अछि से अपना अभिषिक्तर रक्षा करंती हालेलुया हालेलुया से अपना अभिषिक्तर रक्षा करंती जुआडे जानतु ना कहीं की वर्षा हो खरा हो शीत हो टेम्परेचर 100 टपी गले मध्य शीत काकर रे बरफ जमा होई गले मध्य सारा दुनिया रे कोरोना भयंकर माडी आसिले मध्य परमेश्वरंकर अभिषिक्त को परमेश्वर रक्षा करंती हालेलुया हालेलुया कारण जहाँ से अभिषिक्त करंती से तांकर रहिबो नहीं से परमेश्वरंकर अटंती से परमेश्वरंकर अटंती पढ़न जाओ विषय गीत संहिता तार 45:7 पढ़न तुम्हें धर्म को प्रेम और दुष्टता को घृणा करियछ एहेतु परमेश्वर तुम्भर मित्रगण अपेक्षा तुम्भको अधिक आनंद रूप तैल रे अभिषिक्त करियछंती तुम्भको अधिक कोन आनंद रूपक तैल रे कोन करछंती अभिषिक्त करियछंती तुम्हें धर्म को प्रेम करिथिबारु आज अनेक मित्र मानक मध्यरु प्रभु आज तुमको कौन करछंती आनंद रूपक तैल रे अभिषेक करियछंती एथिपाई पाउल गोटे कथा कहउछंती My aim is to please God. मु सर्वदा परमेश्वर को संतोष करिबा मोर लक्ष्य अटे पाउल लिखुचंती पाउल पुनर्बार कहिले जदि मु मनुष्यर कथा सुनिबी प्रभुंकर कथा सुनिबी नाही ताहले मु लोकंकर दास बोली नामित होबी किंतु प्रभुंक लोक बोली नामित होई पारिबी नाही पाउल लिखिबार अर्थ होउची The always my aim मारो लक्ष्य होउची
ପରମେଶ୍ୱରଙ୍କର ସନ୍ତୋଷଜନକ ପାତ୍ର ହେବି। ପ୍ରିୟ ମଣ୍ଡଳୀ, ଯେତେବେଳେ କହିଲେ ପରମେଶ୍ୱର ବାକ୍ୟ ଲେଖା ଅଛି ଯେ ଆମ୍ଭେ ତୁମ୍ଭକୁ ଆନନ୍ଦ ରୂପକ ତୈଳରେ ଆମ୍ଭେ ତୁମ୍ଭକୁ ଅଭିଷେକ କରିଅଛୁ। ତା ମାନେ when God saw the Jesus deep and out of the water, ଜଳରୁ ଯେତେବେଳେ ଦୀକ୍ଷା ନେଇ ଉଠିଲେ ପରମେଶ୍ୱର ପିତା କହନ୍ତି ଗୋଟେ କଥା, କଣ ଲେଖା ଅଛି ଏଠି? ହେ ଆମ୍ଭର ପୁତ୍ର, ତୁମ୍ଭଠାରେ ଆମ୍ଭର ପରମ ସନ୍ତୋଷ ଅଟେ। ହାଲେଲୁୟା, ହାଲେଲୁୟା। ପ୍ରିୟ ମଣ୍ଡଳୀ, ମନେ ରଖିବା, ମନେ ରଖନ୍ତୁ, ଆଜିର ଦିବସରେ ପରମେଶ୍ୱରଙ୍କ ଦାସକୁ ପରମେଶ୍ୱର ଗୋଟେ କଥା କହନ୍ତି, ଆଜି ଆମ୍ଭେ ତୁମ୍ଭକୁ ଆନନ୍ଦ ରୂପକ ତୈଳରେ ଆମେ ତୁମକୁ ମନୋନୀତ କରିଛୁ, ଅଭିଷେକ କରିଛୁ। ଯେଉଁଦିନ ଆମଠାରୁ ତୁମ୍ଭେ ଆନନ୍ଦ ମାନେ ଛଡେଇ ହବ, ସେଇଦିନ କଣ ହବ? ପଢନ୍ତୁ ଝିଅ। ଫାର୍ଷ୍ଟ କ୍ରନିକଲ୍ସ ରାଜାବଳୀ ପଢନ୍ତୁ, ସେଇ ରାଜାବଳୀ, ଫାର୍ଷ୍ଟ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ତାର 9-6 ପଢନ୍ତୁ। ଏଥିରେ ସେ ଉଠି ଗୃହ ଭିତରକୁ ଗଲେ। ନାଇଁ, 10-16 ପଢନ୍ତୁ। ପୁଣି ସେ କହିଲେ, ମୋ ସଙ୍ଗେ ଆସ, ସଦାପ୍ରଭୁଙ୍କ ନିମନ୍ତେ ମୋହର ଉଦ୍ଯୋଗ ଦେଖ। ଏହି ରୂପେ ସେମାନେ ତାହାଙ୍କୁ ତାଙ୍କ ରଥରେ ଚଢାଇଲେ। ଯେହୁ ବୋଲି ଯାହାକୁ କି ପରମେଶ୍ୱର ଅଭିଷେକ କଲେ, କହିଲେ ଯେ ଆମ୍ଭ ଲୋକମାନଙ୍କ ପ୍ରତି, ଇସ୍ରାଏଲ ପ୍ରତି ଆମ୍ଭେ ତୁମ୍ଭକୁ ଅଭିଷେକ କଲୁ ବୋଲି ଯାହାକୁ ପରମେଶ୍ୱର ଅଭିଷେକ କଲେ, ସେଇ ବ୍ୟକ୍ତି କଣ କରୁଛି? ପଢନ୍ତୁ ଆଉ ଥରେ ସେଇଟା 10-16। ପୁଣି ସେ କହିଲେ ମୋ ସଙ୍ଗେ ଆସ। ମୋ ସଙ୍ଗେ ଆସ। କିଏ କହିଲେ? ଯେହୁ, ଇସ୍ରାଏଲର ରାଜା। ସେ ଡାକି କହୁଛନ୍ତି ଲୋକମାନଙ୍କୁ, ହେ ଆସ, ଦେଖିବ। କଣ ଦେଖିବ? ସଦାପ୍ରଭୁଙ୍କ ନିମନ୍ତେ ମୋହର ଉଦ୍ଯୋଗ ଦେଖ। ସଦାପ୍ରଭୁଙ୍କ ନିମନ୍ତେ ମୋହର ଉଦ୍ଯୋଗ ଦେଖ। ସେ ଯେହୁ ରାଜା, ଇସ୍ରାଏଲ ରାଜା କଣ ହେଲା ଜାଣିଛନ୍ତି? ପଢନ୍ତୁ ସେଇ 10-31 ପଢନ୍ତୁ। ତଥାପି ଯେହୁ ଆପଣାର ସର୍ବାନ୍ତକରଣ ସହିତ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବାକ୍ୟାନୁସାରେ ଚାଲିବାକୁ କିଛି ମନୋଯୋଗ କଲେ ନାହିଁ। ଯାରୋବିଆମ ଇସ୍ରାଏଲକୁ ଯେଉଁ ପାପ କରାଇଥିଲେ, ତାଙ୍କର ସେହି ପାପ ସେ ପରିତ୍ୟାଗ କଲେ ନାହିଁ। ପରିତ୍ୟାଗ କଲେ ନାହିଁ। ତାପରେ ଇଂରାଜୀ ଲେଖା ଅଛି, the sins of Jeroboam who had been Israel sin। କଣ ଲେଖା ଅଛି? ସେ ଯାହା ପାପ କରିଥିଲେ ତାଙ୍କୁ ଆଉ ଥରେ ପଢନ୍ତୁ। ତଥାପି ଯେହୁ ଆପଣାର ସର୍ବାନ୍ତକରଣ ସହିତ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବ୍ୟବସ୍ଥା ଅନୁସାରେ ଚାଲିବାକୁ କିଛି ମନୋଯୋଗ କଲେ ନାହିଁ। ଚାଲିବାକୁ କିଛି ମନୋଯୋଗ କଲେ ନାହିଁ। ଯେଉଁ ଯେହୁ କି ଲୋକମାନଙ୍କୁ ଡାକି କହିଲେ, ଦେଖ ପରମେଶ୍ୱରଙ୍କ ପାଇଁ ମୋର ଉଦ୍ଯୋଗ କେତେ। ସେଇ ଯେହୁ ଇସ୍ରାଏଲର ରାଜା ଏବେ କଣ ଲେଖା ଅଛି? ସେ ପରମେଶ୍ୱରଙ୍କର ବିଧି ବିଧାନ ପାଳନ କରିବା ପାଇଁ ମନୋଯୋଗୀ ହେଲେ ନାହିଁ। ତାର କଣ ହେଲା କନସିକ୍ୱେନ୍ସେସ୍? ହୋସେୟ ତାର 1-4 ପଢନ୍ତୁ। ତହୁ ସଦାପ୍ରଭୁ ତାହାଙ୍କୁ କହିଲେ, ତୁମ୍ଭେ ତାହାର ନାମ ଜିସ୍ରିଏଲ ରଖ, କାରଣ ଅଳ୍ପ କାଳ ଉତ୍ତାରେ ଆମ୍ଭେ ଯେହୁର ବଂଶକୁ ଜିସ୍ରେଲର ରକ୍ତପାତର ଫଳ ଭୋଗ କରାଇବା ଓ ଇସ୍ରାଏଲ ବଂଶର ରାଜ୍ୟ ଶେଷ କରାଇବା। ଇସ୍ରାଏଲର ବଂଶ ରାଜ୍ୟ ଶେଷ କରାଇବା। କିଏ କହୁଛି? ପରମେଶ୍ୱର। ଦେଖନ୍ତୁ, ଯେହୁ କି ପରମେଶ୍ୱର ଅଭିଷିକ୍ତ ହେଲେ, ଆମ୍ଭ ଲୋକମାନଙ୍କ ପ୍ରତି, ଇସ୍ରାଏଲ ପ୍ରତି ରାଜ ଅଭିଷିକ୍ତ ହେଲେ, ଯେହୁ କି ଅନ୍ୟମାନଙ୍କୁ ଡାକି କହୁଛନ୍ତି, ହେ ଲୋକମାନେ ଆସ ମୋର ଉଦ୍ଯୋଗ ଦେଖ ବୋଲି କହୁଛନ୍ତି, ସେ ଯେହୁ ବର୍ତ୍ତମାନ ପରମେଶ୍ୱରଙ୍କର ବିଧି ବିଧାନକୁ ପାଳିବା ନିମନ୍ତେ ସେ ମନୋଯୋଗୀ ହେଲେ ନାହିଁ। କଣ ହେଲା ଅବସ୍ଥା? କଣ ହେଲା?
ଇସ୍ରାଏଲକୁ ନଷ୍ଟ କରିବା ପାଇଁ ପରମେଶ୍ୱରଙ୍କର ବଚନ ଆସୁଅଛି। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ଦିବସରେ, ଏଇ ତମ୍ବୁରେ, ସମାଗମ, ଏଇ ଏକତ୍ରୀକରଣରେ ପରମେଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ ଚେଷ୍ଟା କରିବା ପ୍ରଭୁ ଗୋଟିଏ କଥା କହନ୍ତି ଯେ ଆମ୍ଭ ଲୋକକୁ ଆମ୍ଭର କରି ଆମ୍ଭ ଲୋକମାନଙ୍କ ପାଇଁ ଅଭିଷେକ କରିଅଛୁ। ଆଜି ଏହି ପରମେଶ୍ୱରଙ୍କର ଅଭିଷିକ୍ତ ଲୋକ, ଆଜିଠାରୁ ଆମ୍ଭେ ତାହାଙ୍କୁ ସମ୍ଭାଳିବୁ। ଆଜି ଏହି ପରମେଶ୍ୱରଙ୍କର ଅଭିଷିକ୍ତ ଲୋକ ଆମ୍ଭ ଲୋକମାନଙ୍କ ପାଇଁ ବଞ୍ଚିବେ, ଆମ୍ଭର ହୋଇ ବଞ୍ଚିବେ ଯଦି ଆମ୍ଭର ବିଧି ବିଧାନ ପାଳନ କରିବେ ନାହିଁ। ଅଭିଷିକ୍ତ ଯଦି ବିଧି ବିଧାନ ପାଳନ କରୁନାହିଁ, ସାରା ରାଜ୍ୟ ପରମେଶ୍ୱରଙ୍କର କୋପର ସମ୍ମୁଖୀନ ହେଉଅଛନ୍ତି। ଏଥିପାଇଁ ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କ ଭକ୍ତ ଲୋକ ପ୍ରଭୁଙ୍କର ଏଇ ଦିବସରେ, ଏଇ ଅଭିଷେକ ଦିବସରେ ପରମେଶ୍ୱର ଆପଣ ଅଭିଷିକ୍ତକୁ ଗୋଟିଏ କଥା କହନ୍ତି, ତୁମ୍ଭେ ଆମ୍ଭ ଲୋକମାନଙ୍କ ପାଇଁ ଅଭିଷିକ୍ତ ହୋଇଅଛ। ତୁମ୍ଭକୁ ଆମ୍ଭେ ଆନନ୍ଦ ରୂପ ତୈଳରେ ଅଭିଷେକ କରିଅଛୁ। ତୁମ୍ଭର ଲକ୍ଷ୍ୟ ଆମ୍ଭକୁ ସନ୍ତୋଷ କରିବାର ଲକ୍ଷ୍ୟ ହଉ। ଆଉ ଆଜିଠାରୁ ଆମ୍ଭର ବିଧି ବିଧାନରେ ତୁମରି ଧ୍ୟାନ ବି ରହୁ, ମନ ବି ରହୁ। ଆମ୍ଭ ଦ୍ୱାରା ସମସ୍ତ ଏପ୍ରୁଭାଲ ହଉ, ତାହେଲେ ତୁମେ ବି ବଞ୍ଚିବ, ମଣ୍ଡ ବି ବଞ୍ଚିବ, ଗ୍ରାମ ବି ବଞ୍ଚିବ, ଆଉ ସମସ୍ତ ଲୋକ ଏକ ମନୁଷ୍ୟ ପରି ପରମେଶ୍ୱରଙ୍କର ଜୟ ଜୟକାର କରିବେ। ପ୍ରିୟ ମଣ୍ଡଳୀ, ଆଜିର ଏହି ଦିବସରେ ପ୍ରଭୁ ଆମ ସମସ୍ତଙ୍କୁ ଯେ ଏକତ୍ର କରିଅଛନ୍ତି, ଆଜିର ଏହି କାର୍ଯ୍ୟକ୍ରମରେ ପ୍ରଭୁ ଏକ ଐତିହାସିକ ସ୍ମରଣୀୟ ଦିବସ କରନ୍ତୁ। ଆଉ ପ୍ରଭୁଙ୍କର ମନୋନୀତ ଦାସକୁ ଆଜିଠାରୁ ପ୍ରଭୁ ବହୁଳ ଭାବରେ ବ୍ୟବହାର ବି କରନ୍ତୁ। ଆଉ ଅଭିଷେକ ବୋଲି ଆଜି ପ୍ରଚୁରତା ଭାବରେ ବଳ ସହିତ ସାରା ଦେଶ ବିଦେଶରେ ଘୋଷଣା ବି କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୁଁ ପ୍ରାର୍ଥନା କରିବି। ବାପା, ତୁମେ ମହାନ ପରମେଶ୍ୱରଟ, ତୁମରି ଅଦ୍ଭୁତ ନାମକୁ ଆମେ ଜୟ ଜୟକାର କରୁଛୁ। ବାପା, ତୁମରି ମହାନ ନାମକୁ ଜୟ ଜୟକାର କରୁଛୁ। ପ୍ରଭୁ ତୁମରି ମନୋନୀତ ଦାସ ଯୁଗଲ ଲିମାଙ୍କୁ ବାପା ଏତେବେଳେ ତୁମରି ସମ୍ମୁଖବର୍ତ୍ତୀ କରୁଛୁ। ରାଜା, ଆଜିଠାରୁ ତୁମରି ଭକ୍ତ ଦାସଙ୍କୁ, ତାଙ୍କ ପରିବାରକୁ ତୁମର ହୋଇ ବଞ୍ଚିବା ପାଇଁ ଦୈନନ୍ଦିନ ଉର୍ଦ୍ଧ୍ୱରୁ ତୁମେ ଶକ୍ତି ଦିଅ। ତୁମ ଲୋକମାନଙ୍କ ପାଇଁ ବଞ୍ଚିବା ପାଇଁ ଦୈନନ୍ଦିନ ତୁମରି ଆତ୍ମାର ସୌନ୍ଦର୍ଯ୍ୟ ଦିଅ। ଏବଂ ସମସ୍ତ ବିଷୟରେ ତୁମରି ଭକ୍ତ ଦାସଙ୍କୁ, ତାଙ୍କ ପରିବାରକୁ ପଟାସିଂ ଉତ୍ତଳ ବାପ୍ତିକ ମଣ୍ଡଳୀରେ ଦିବାରାତ୍ର ବ୍ୟବହାର କର। ବାପା, ଗୌରବ, ମହିମା, ସ୍ତୁତି, ପ୍ରଶଂସା ସବୁ ତୁମରି ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ।